ପ୍ରବଳ ଶିଆଳ ଆତଙ୍କ ଗୋଡ଼େଇ ଗୋଡ଼େଇ କରୁଛି ଆକ୍ରମଣ। ଶିଆଳ କାମୁଡ଼ାରେ ଦୁଇ ଆହତ। ଭୟଭୀତ ଅବସ୍ଥାରେ ଲୋକେ କୁଆଡ଼େ ଯିବେ କ'ଣ କରିବେ କିଛି ଜାଣିପାରୁନାହାନ୍ତି ଗ୍ରାମବାସୀମାନେ। ଆଉ ଏହି ଭୟ ହେଉଛି ପାଗଳ ଶିଆଳ ପାଇଁ। ଆଜ୍ଞା ହଁ, ମାତିଛନ୍ତି ଶିଆଳ। ଶିଆଳ କାମୁଡ଼ାରେ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଡଗରପଡ଼ା ଗାଁରେ। ଏହି ଗାଁରେ ପାଗଳ ଶିଆଳ ଆତଙ୍କ ଦେଖିବାକୁ ମିଳିଛି। ମୁଁ କାମକୁ ଯାଉଛନ୍ତି ତ, ହଠାତ୍ କିନା ବାହାରିଲା, ବାହାରିକିରି କାମୁଡ଼ିଲା, ମେଡ଼ିକାଲ ଯିବା କଥା କହୁଛୁ। ଆଉ ଜଣେ MLA କାମୁଡ଼ିଛି, ସେ ବାଡ଼ି ଭିତରୁ ବାହାରିଲା, ରାସ୍ତାରେ ଯାଉଥିଲୁ, ଗୋଡ଼ର ଦୁଇ ଜାଗା ଆଉ ଜଙ୍ଘର ଜାଗେ। ଏହି ଶିଆଳ କାମୁଡ଼ାରେ ଦୁଇ ଜଣ ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଆହତ ହୋଇଥିବା ଦୁଇ ଜଣ ବ୍ୟକ୍ତି ହେଲେ ଡଗରପଡ଼ା ଗାଁର ଭାଗିରଥି ବାରିକ ଏବଂ ଗୌରାଙ୍ଗ ଚନ୍ଦ୍ର ରାଉତ। ଆଜି ସକାଳେ ଗୌରାଙ୍ଗ କାମ କରିବାକୁ ଯାଉଥିବା ବେଳେ ତାଙ୍କୁ ଏକ ପାଗଳ ଶିଆଳ ଗୁଡ଼ାଇ ଗୁଡ଼ାଇ କାମୁଡ଼ିଥିଲା। ପରେ ସେହି ରାସ୍ତା ଦେଇ ଭାଗିରଥି ଯାଉଥିବା ବେଳେ ତାଙ୍କୁ ମଧ୍ୟ କାମୁଡ଼ିଥିଲା। ଉଭୟଙ୍କ ହାତ ଗୋଡ଼ ଜଙ୍ଘରେ କ୍ଷତ ହୋଇଥିବା ବେଳେ ଉଭୟ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ସେ ଶିଆଳଟା ଗୁଡ଼େଇ ଗୁଡ଼େଇକି ଆସି ମୋତେ କାମୁଡ଼ିଲା। ଦୁଇ ଜଣ, ଆଉ ଜଣେ ଚାଲିକି ଯାଉଥିଲା ରାସ୍ତାରେ, ତାକୁ କାମୁଡ଼ି ଦେଲା। ତାକୁ ଦେଖି ମୁଁ ପଳେଇ ଆସୁଛନ୍ତି ଦୌଡ଼ିକି, ମୋତେ ଗୁଡ଼େଇ ଗୁଡ଼େଇ ବିଲରେ କି କାମ। ଗ୍ରାମବାସୀମାନେ ଜାଣିବା ପରେ ଗାଁରେ ଭୟଭୀତ ପରିସ୍ଥିତି ଦେଖିବାକୁ ମିଳିଛି। ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀମାନେ। ତେବେ ଶିଆଳଟି ଲୋକଙ୍କୁ ଆକ୍ରମଣ କରି ଜଙ୍ଗଲ ଆଡ଼େ ଚାଲିଯାଇଥିବା ଜଣାପଡ଼ିଛି। ତେବେ ଯଥାଶୀଘ୍ର ଶିଆଳକୁ ଧରାଯାଇ ଲୋକଙ୍କୁ ସୁରକ୍ଷା ଦେବା ଆବଶ୍ୟକ ହୋଇପଡ଼ୁଛି। ସିମୁଳିଆରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।